आरंभ हो सारी विधानसभा मौसुमी अधिवेशन प्रतिवर्ष अधिवेशन आरंभ हो पर भुवनेश्वर लोप्रेम जी रही धारणास्थल में विभिन्न संगठन विभिन्न दाबी को नहीं एटा आंदोलन करती एवर्ष गोटे नूतन परिकल्पना देखाई कौन सी संगठन एपर्तंत लोप्रेम जी ठीक धारण में बसी ना ଥର ବିଧାନସଭା ତ ଲୋକ ଆସିନାହାନ୍ତି ପେପର ଟିକେ ଡାଉନ୍ ରହିଛି ଆଉ ଆରମ୍ଭ ହେଲାଣି ବିଧାନସଭା ହେଲେ ଲୋକ ଆସିନାହାନ୍ତି ଏଇ ବର୍ଷ ତ ଏପର୍ଯ୍ୟନ୍ତ କେହି ବି ଆସିବାର ନାହାନ୍ତି 25 ତାରିଖରୁ ଆସିମିଲେ ଆମର ଆରମ୍ଭ ହେଲାଣି ବିଧାନସଭା ବସିଲାଣି କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଆଜି ବି ବଜେଟ୍ ଦେଲେ ବି ଲୋକ ବହୁତ ଆସିଯାଆନ୍ତି ରାଲି ମିନିମମ୍ ଆମର ଆସିମିଲ ଚାଲିବାର କିଛି ଦିନ ପୂର୍ବରୁ ବି ଲୋକ ଆସି ଭିଡ଼ ଜମାନ୍ତି କିନ୍ତୁ ଏପର୍ଯ୍ୟନ୍ତ ଦେଖିଲେ କେହି ଆସିନାହାନ୍ତି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ ସେମାନଙ୍କର କହିବା କଥା ହେଲା ସେମାନେ ମଧ୍ୟ ଏ ବର୍ଷ ଗୋଟେ ନୂତନ ଦୃଷ୍ଟିରେ ଦେଖୁଛନ୍ତି ଏ ବର୍ଷ ବିଧାନସଭାକୁ ଯେହେତୁ କୌଣସି ସଂଗଠନ ଏତେ ଆନ୍ଦୋଳନରେ ବସିନାହାନ୍ତି ଏବଂ ସେମାନେ ମଧ୍ୟ ଯେଉଁ ସ୍ଥାନୀୟ ଜନସା ଅଛନ୍ତି ସେମାନେ ମଧ୍ୟ କହୁଥିଲେ କି ଏ ବର୍ଷ ସେମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ ଯେହେତୁ ରାସ୍ତାରେ କୌଣସି ବ୍ଲକିଂ ବ୍ୟବସ୍ଥା ନାହିଁ କିନ୍ତୁ ରାସ୍ତା ସୁରୁଖୁରୁରେ ଗମନାଗମନ ବ୍ୟବସ୍ଥା ଚାଲିଛି ଏବଂ ସେମାନଙ୍କୁ କୌଣସି ଅସୁବିଧା ଉପୁଜି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ ଜେନା ସହିତ ସତ୍ୟଜିତ ସାହୁ ଦକ୍ଷ ଟିଭି।